ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଥିବେ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖୁଥିବେ ଆମ ଘରେ କେତେ ଗୁଡ଼ାଏ ଚିଙ୍ଗୁଡ଼ି ମାଛ ଆସିଛି। ଆପଣମାନେ ଭାବୁଥିବେ ଏତେ ଗୁଡ଼ାଏ ଚିଙ୍ଗୁଡ଼ି ମାଛ କେଉଁଠୁ ଆସିଲା? ମୁଁ କଲେଜରୁ ଆସିବା ପରେ ଦେଖିଲି ଆମ ଘରକୁ ବହୁତ ଗୁଡ଼ାଏ ଚିଙ୍ଗୁଡ଼ି ମାଛ ଆସିଛି। ମା ଏ ମୁଁ ଭାଉଜକୁ ପଚାରିଲି ଯେ ମାଛ ସବୁ କେଉଁଠୁ ଆସିଲା? ଭାଉଜ କହିଲେ ଆମ ଘରୁ ଆସିଛି, ଆମ ଝିଆରୀ ଖାଇବା ପାଇଁ ଘରୁ ଆସିଛି। ତ ମୋ ଝିଆରୀ ହେଉଛି ଛୋଟ ଛୁଆ, ମାନେ 3 ବର୍ଷର, ସିଏ କ'ଣ ଏତେ ଚିଙ୍ଗୁଡ଼ି ମାଛ ଖାଇପାରିବ? ତ କେଜାଣି, ମୁଁ ତ ଜାଣିନି ସେ ଏତେ ଗୁଡ଼ା ଖାଇପାରିବ ତାକି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ, ଆପଣମାନଙ୍କୁ କେଉଁ ମାଛ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ନେକ୍ସଟ ଭିଡ଼ିଓ କ'ଣ ହେବ ନିହାତି ଜଣାଇବେ। ଓକେ, thank you, ଜୟ ଜଗନ୍ନାଥ। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ଭାବୁଥିବେ କି ଏଠି 2 ଜଣ କିଏ ବସିଛନ୍ତି? ତ ସେପଟ ସାଇଡ଼୍ରେ ମୋ ମାଉସୀ ବସିଛନ୍ତି, ଏପଟ ସାଇଡ଼୍ରେ ମୋ ଆଈ ବସିଛି। ତ ଏଠି ହେଉଛି ମୋ ଝିଆରୀ, ଦେଖନ୍ତୁ ଚେୟାରରେ ବସିକି ମାଛ କେମିତି ସଫା କରାଯାଉଛି ଦେଖୁଛି। ତ ସିଏ ଭାବୁଛି କି ମୁଁ ବି ବଡ଼ ହେଲେ ନିହାତି ମାଛ ସଫା କରିବି। ତ ଏବେଠାରୁ ସେ ଟ୍ରେନିଂ ନେଉଛି।